ବନ୍ଧୁଗଣ ନମସ୍କାର। ଓଡ଼ିଶା ଆୟୁର୍ବେଦ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଆୟୁର୍ବେଦର ଏକ ଅଭିନବ ପ୍ରୟାସ ଏକ ସୁସ୍ଥ ସବଳ ସମାଜ ଗଠନ କରିବା। ଏଥିପାଇଁ ଆପଣମାନଙ୍କ ସହାୟତା ଏକାନ୍ତ କାମ୍ୟ। ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ପ୍ରକାର ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଆକାରରେ ପହଞ୍ଚି ପାରିବ, ଯାହାକି ଆପଣଙ୍କ ପରିବାରକୁ ସହାୟତା ଓ ନିରୋଗ ରଖିବା ପାଇଁ ସହାୟତା କରିବ। ଆଜି ଆମେ ଜାଣିବା ଡାଇବେଟିସ୍ର କିଛି ଲକ୍ଷଣ ବିଷୟରେ। ସବୁବେଳେ ଆମେ କ'ଣ ଦେଖିଥାନ୍ତି ନା, ଯେତେବେଳେ ଆମେ ସତର୍କତା ନ ରହି ଡାଇବେଟିସ୍ର ଲକ୍ଷଣକୁ ଆମେ ନ ଜାଣିପାରି ଯେତେବେଳେ ଶେଷ ପର୍ଯ୍ୟାୟ ଆସିଯାଇଥାଏ କିମ୍ବା ଆମ ଶରୀରରେ ଡାଇବେଟିସ୍ ବଢ଼ି ଭିତରେ ରହି ଆମ କିଡ଼ନୀ, ଆମ ହାର୍ଟ, ଆମ ଆଖି ଖରାପ କରିସାରିଲା ପରେ ଆମକୁ ଜଣାପଡ଼ିଥାଏ, ଯାହାକି ଶେଷ ସମୟରେ ଆଉ କିଛି ଆମ ହାତରେ ନଥାଏ। ତେଣୁ ଆମେ ଯଦି ବିଶେଷ କରି ଡାଇବେଟିସ୍ର ପ୍ରଥମ ଲକ୍ଷଣ ଗୁଡ଼ିକୁ ଜାଣି ଯଦି ଆମେ ଟେଷ୍ଟ କରିଦେବା, ତାହେଲେ ଆମେ ଯଦି ସତର୍କ ରହିଯିବା, ତାହେଲେ ଡାଇବେଟିସ୍ ଆମର କିଛି କ୍ଷତି କରିପାରିବ ନାହିଁ। ଆମେ ଡାଇବେଟିସ୍ର ଡାଇବେଟିସ୍ର ବ୍ଲଡ଼ ସୁଗାର ଲେବୁଲ୍ କେତେ ରହିବା ଦରକାର, ଆମ ଶରୀରରେ ବ୍ଲଡ଼ ସୁଗାର ଲେବୁଲ୍ କେତେ ରହିବା ଦରକାର। ଯଦି ଆମ ଶରୀରରେ 110 mg/dl ଯଦି ଥାଏ, 110 ଯଦି ଖାଇବା ପୂର୍ବରୁ ଥାଏ ତାହେଲେ ଏଇଟା ନର୍ମାଲ ଲେବୁଲ୍। 110ରୁ 125 ଯଦି ଥାଏ ପ୍ରି ଡାଇବେଟିସ୍ ପିରିୟଡ଼, ତା ଅର୍ଥ ଡାଇବେଟିସ୍ ହେବାର ଆମର ସମ୍ଭାବନା ବହୁତ ଅଧିକ ଥାଏ। ଯଦି ଏହା 126 ହେଇଯାଏ, 126ରୁ ଅଧିକ ଥାଏ, ତାହେଲେ ଆମକୁ ଡାଇବେଟିସ୍ ହୋଇଯାଇଛି ବୋଲି ଆମେ ଜାଣିନେବା। ଏଇଟା କ'ଣ? ଆମ ଖାଇବା ପୂର୍ବରୁ। ତାପରେ ଦେଖିବା, ଯଦି ଆମ ସୁଗାର ଲେବୁଲ୍ ଖାଇସାରିଲା ପରେ, ଖାଦ୍ୟ ଖାଇସାରିଲା ପରେ ଯଦି ଏହା 140 ଥାଏ, ଏହା ନର୍ମାଲ ଲେବୁଲ୍। ଏହା ଯଦି 140ରୁ 199 ମଧ୍ୟରେ ରହେ, ଏହା ପ୍ରି ଡାଇବେଟିସ୍ ପିରିୟଡ଼ କିମ୍ବା ଡାଇବେଟିସ୍ ହେବାର ଆମର ଚାନ୍ସେସ୍ ବହୁତ ଅଧିକ ଅଛି। କିମ୍ବା ଯଦି 200ରୁ ଅଧିକ ଥାଏ କିମ୍ବା 200ରୁ ଅଧିକ ରହିଲେ ଆମକୁ ଡାଇବେଟିସ୍ ହୋଇଯାଇଛି ବୋଲି ଜାଣିନେବା। ଆମେ ଏଠି ଦେଖିବା କ'ଣ, ଯଦି ଡାଇବେଟିସ୍ ଲକ୍ଷଣ ବିଷୟରେ ଆମେ ଜାଣି ପ୍ରଥମେ ଆମେ ଯଦି ବ୍ଲଡ଼ ଟେଷ୍ଟ କରିନେବା, ତାହେଲେ କିମ୍ବା ଆମ ଶର୍କରା ବା ଗ୍ଲୁକୋଜ୍ ଯଦି ବ୍ଲଡ଼ ସୁଗାର ଲେବୁଲ୍ ଯଦି ଜାଣିନେବା, ତାହେଲେ ଆମର ବଡ଼ କ୍ଷତିରୁ ଆମେ ବଞ୍ଚିଯିବା। ତେଣୁକରି ତା'ର ଲକ୍ଷଣ ଗୁଡ଼ିକ ଆମ ଶରୀରରେ କିଛି ଡାଇବେଟିସ୍ର 4-5ଟି ଲକ୍ଷଣ ଅଛି। ଯଦି ଏହି ଲକ୍ଷଣ ଆମେ ଦେଖିବା, ତାହେଲେ ବିଳମ୍ବ ନ କରି ଆମ ସୁଗାର ଲେବୁଲ୍ ଆମେ ଟେଷ୍ଟ କରିବା। ଫାଷ୍ଟ କ'ଣ ଲକ୍ଷଣଟା ରହିଲା? ବାରମ୍ବାର ପରିସ୍ରା ଲାଗିବା ବା ଅଧିକ ଥର ପରିସ୍ରା ଲାଗିବା। ଆମକୁ ଅଧିକ ଥର ପରିସ୍ରା ଲାଗେ କାହିଁକି? ଯେତେବେଳେ ଆମ ଶରୀରରେ ବା ବ୍ଲଡ଼ରେ ଗ୍ଲୁକୋଜ୍ର ପରିମାଣ ବଢ଼ିଯାଇଥାଏ, ସେତେବେଳେ ଆମ କିଡ଼ନୀ ଏକ୍ସେସ୍ ଗ୍ଲୁକୋଜ୍କୁ ବାହାରକୁ କାଢ଼ିବା ପାଇଁ ଚେଷ୍ଟା କରିଥାଏ। ସେଥିପାଇଁ ଆମକୁ ଅଧିକ ଥର ପରିସ୍ରା ଲାଗିଥାଏ। ଗ୍ଲୁକୋଜ୍ କେତେବେଳେ ବଢ଼ିଥାଏ? ଯେତେବେଳେ ଆମ ଶରୀର ପ୍ରି ଡାଇବେଟିକ୍ ପିରିୟଡ଼ କିମ୍ବା ଡାଇବେଟିସ୍ ହେଇଯାଏ, ଆମ ରକ୍ତରେ ଗ୍ଲୁକୋଜ୍ର ପରିମାଣ ବଢ଼ିଯାଇଥାଏ। ତାପରେ ଦ୍ୱିତୀୟ ଲକ୍ଷଣ କ'ଣ ଦେଖିବା? ଦ୍ୱିତୀୟ ଲକ୍ଷଣ କ'ଣ? ଅତ୍ୟଧିକ ଶୋଷ ଲାଗିବା। ଯଦି ଆମକୁ ଅତ୍ୟଧିକ ଶୋଷ ଲାଗୁଛି, ତାହେଲେ ଆମକୁ ଡାଇବେଟିସ୍ ହେବାର ସମ୍ଭାବନା ବହୁତ ଅଧିକ ଅଛି କିମ୍ବା ଡାଇବେଟିସ୍ ହୋଇଯାଇଛି। ଅତ୍ୟଧିକ ଶୋଷ ଲାଗିବାର କାରଣ, ବାରମ୍ବାର ପରିସ୍ରା ଲାଗିବା ଦ୍ୱାରା ଆମ ଶରୀରରେ ଜଳୀୟ ଅଂଶ କମିଯାଇଥାଏ, ତାହେଲେ ଆମକୁ ଅତ୍ୟଧିକ ଶୋଷ ଲାଗିଥାଏ। ତାପରେ ତୃତୀୟ ଲକ୍ଷଣଟି ଆମେ ଦେଖିବା ଅନଏକ୍ସପେକ୍ଟେଡ୍ ୱେଟ୍ ଲସ୍। ଯଦି ଆମେ କୌଣସି ଏକ୍ସରସାଇଜ୍ କରୁନାହାନ୍ତି କିମ୍ବା କୌଣସି ଡାଇଟିଂରେ ନାହାନ୍ତି, ଦେଖିବା ଯଦି 4ରୁ 5 ଦିନ ଭିତରେ ଯଦି ହଠାତ୍ ଆମ ଓଜନ କମିବାରେ ଲାଗିଲା, ଆମେ ଯଦି ଅନୁଭବ କରିବା ଆମ ଶରୀରର ଓଜନ କମୁଛି, ତାହେଲେ ଜାଣିନେବା ଉଚିତ ଏହା ଏକ ଡାଇବେଟିସ୍ର ଲକ୍ଷଣ।
ତେଣୁ ଆମେ ବିଳମ୍ବ ନ କରି ଡାଇବେଟିସ୍ ଯଦି ଆମେ ଟେଷ୍ଟ କରିଦେବା, ସୁଗାର ଯଦି ଟେଷ୍ଟ କରିଦେବା, ବଡ଼ କ୍ଷତିରୁ ଆମେ ବଞ୍ଚିପାରିବା। ୱେଟ୍ ଲସ୍ ହେବାର କାରଣ ବାରମ୍ବାର ପରିସ୍ରା ଲାଗିବା ଦ୍ୱାରା ବଡ଼ିରୁ ୱାଟର ଆଉ କ୍ୟାଲୋରି ଲସ୍ ହୋଇଥାଏ। ଏହା ଦ୍ୱାରା ଆମର ଓଜନ କମିଯାଇଥାଏ। ତାପରେ ଚତୁର୍ଥ ଲକ୍ଷଣ ଦେଖିବା, ଅତ୍ୟଧିକ ଭୋକ ଲାଗିବା। ଆମେ ସମସ୍ତେ ଜାଣିଛନ୍ତି ଭୋକ ଲାଗିବା ସ୍ୱାସ୍ଥ୍ୟ ପ୍ରତି ଏକ ଭଲ ଲକ୍ଷଣ। କିନ୍ତୁ ଯଦି ଆମମାନଙ୍କୁ ଯଦି ଖାଦ୍ୟ ଖାଇବାର 1 ଘଣ୍ଟା କିମ୍ବା 2 ଘଣ୍ଟା ମଧ୍ୟରେ ପୁଣି ଭୋକ ଲାଗୁଛି, ବହୁତ ଜୋର ଯଦି ଭୋକ ଲାଗୁଛି, ଆମେ ଜାଣିବା ଆମକୁ ଡାଇବେଟିସ୍ ହୋଇଛି କିମ୍ବା ଡାଇବେଟିସ୍ ହେବାର ସମ୍ଭାବନା ବହୁତ ଅଛି। ତେଣୁକରି ଆମେମାନେ ବ୍ଲଡ଼ ସୁଗାର ଟେଷ୍ଟ କରିନେବା ଉଚିତ। ତାପରେ ଲକ୍ଷଣଟି କ'ଣ ଦେଖିବା, ତଳିପାଦ କାଲୁଆ ଲାଗିବା ବା ଶୂନ୍ୟ ଶୂନ୍ୟ ଫିଲ୍ ଲାଗିବା। ଯଦି ଆମର ଡାଇବେଟିସ୍ ହେବା ଦ୍ୱାରା ଆମ ନର୍ଭ ସିଷ୍ଟମଟି ଡ୍ୟାମେଜ୍ ହୋଇଯାଇଥାଏ। ଆମ ତଳିପାଦ ଯଦି କାଲୁଆ ଲାଗେ, ତାହେଲେ ଆମେ ଜାଣିବା ଆମକୁ ଡାଇବେଟିସ୍ ହୋଇଛି କିମ୍ବା ଡାଇବେଟିସ୍ ହେବାର ସମ୍ଭାବନା ଅଛି। ଆମକୁ ତଳିପାଦ କାଲୁଆ ଲାଗିବାର କାରଣ ହେଉଛି ଆମ ନର୍ଭ ସିଷ୍ଟମଟା ଡ୍ୟାମେଜ୍ ହେଇଯିବା। ନର୍ଭ ସିଷ୍ଟମ ଡ୍ୟାମେଜ୍ କାହିଁକି ହୋଇଯାଏ? ଯଦି ଡାଇବେଟିସ୍ ହୋଇଥାଏ, ତାହେଲେ ଧୀରେ ଧୀରେ ଆମ ନର୍ଭ ସିଷ୍ଟମଟି ଡ୍ୟାମେଜ୍ ହୋଇଯାଏ ଆମେ ଯଦି ଏହାର ଚିକିତ୍ସା ନ କରିବା। ଆମେ ଜାଣିଛନ୍ତି ହାର୍ଟ ଠାରୁ ଆମ ପାଦର ଦୃଢ଼ତା ବହୁତ ଅଧିକ। ନର୍ଭ ସିଷ୍ଟମ ଯଦି ଡ୍ୟାମେଜ୍ ହୋଇଯାଏ, ତାହେଲେ ଆମକୁ ଏହା କାଲୁଆ କାଲୁଆ ଲାଗେ ବା ଶୂନ୍ୟ ଶୂନ୍ୟ ଲାଗେ। ତାପରେ ଲକ୍ଷଣଟି କ'ଣ, ଆଖିରୁ ପାୱାର କମିଯିବା। ଆମେ ଜାଣିଛନ୍ତି ଆମେ ଯଦି ଫିଲ୍ କରିବା ହଠାତ୍ ଯଦି ଆମ ଆଖିରୁ ପାୱାର କମିଯାଉଛି, ଦୂରକୁ ଆମେ ଝାପ୍ସା ଝାପ୍ସା ଦେଖୁଛନ୍ତି, ତାହା ଆମେ ଜାଣିବା ଏହା ରାପିଡ୍ ବ୍ଲଡ଼ ସୁଗାରର ଲକ୍ଷଣ। ତେଣୁକରି ବିଳମ୍ବ ନ କରି ତାହେଲେ ଆମେ ଯଦି ଟ୍ରିଟମେଣ୍ଟ ହେବା, ତାହେଲେ ଆମେ ଡାଇବେଟିସ୍ରୁ ରକ୍ଷା ପାଇପାରିବା। ସମସ୍ତେ ଜାଣିଛନ୍ତି ଦୁନିଆରେ 3ରୁ 4 ଜଣ ମଧ୍ୟରୁ ଜଣକୁ ଡାଇବେଟିସ୍ରେ ଆକ୍ରାନ୍ତ। ତେଣୁକରି ଆମେ ଯଦି ପୂର୍ବରୁ ସତର୍କ ରହିଯିବା, ତାହେଲେ ଡାଇବେଟିସ୍ ଆମର କିଛି କ୍ଷତି କରିପାରିବ ନାହିଁ। ଡାଇବେଟିସ୍ ଆମ ଲେନ୍ସର କିଛି ପ୍ରଭାବ ନ ପକାଇଲେ ମଧ୍ୟ ଆଖିର ଯେଉଁ ମସଲ ଗୁଡ଼ିକ ଅଛି, ତାହା ଉପରେ ବହୁତ ପ୍ରଭାବ ପକାଇଥାଏ। ତେଣୁକରି ବହୁତ ସମ୍ଭାବନା ଥାଏ ଡାଇବେଟିସ୍ର ଯଦି ଆମେ ଚିକିତ୍ସା ନ ହୁଅନ୍ତି, ତାହେଲେ ଆମ ଆଖିର ପାୱାର ବା ଭିଜନ ନଷ୍ଟ ହୋଇଯାଏ। ଯଦି ଆମର এই ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଦ୍ୱାରା କି ଆମେ ଇନ୍ସପିରେସନ୍ ହୋଇ ଆପଣଙ୍କ ପାଇଁ କିମ୍ବା ଆପଣଙ୍କ ପରିବାର ପାଇଁ ନୂଆ ନୂଆ ଭିଡ଼ିଓ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରାଯିବ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।